କୋର୍ଟର ପ୍ରୋସିଜରଟା ଏଇଟା ବାହାରେ ମୁଁ ଫ୍ଲାସ୍ କରିବା ପାଇଁ ଚାହୁଁନି। ଯେମିତି ଚାଲିଛି ଯେଉଁ ପ୍ରୋସିଜର ହେବା କଥା ସେ ପ୍ରୋସିଜର ଆଜି ବି ହେଇଛି। ସେଇଟା ଏଇଟା 8 ନମ୍ବର କାଉନସିଲିଂ ଥିଲା, ପୂର୍ବରୁ ସେ ଆସିନଥିଲେ, ଏଇଟା ଲାଷ୍ଟ କାଉନସିଲିଂରେ ଆସିଛନ୍ତି। ଯାହା ଏଠାରୁ ଜଣାପଡ଼ୁଛି ଯେଉଁ ହାରାସମେଣ୍ଟ କରୁଥିଲେ ନ ଆସିକି ଡେଟ୍ ଉପରେ ଡେଟ୍ ଗଡ଼ଉଥିଲେ, ଲିଙ୍ଗରିଂ କରୁଥିଲେ, ଆଜି ସେ ଲିଙ୍ଗରିଂ ପ୍ରୋସେସ୍ର ଅନ୍ତ ହେଇଛି। ଦେଖନ୍ତୁ ଆଉ ଥରେ 24 ତାରିଖରେ ଆଉ ଥରେ ପୁଣି ଡେଟ୍ ଦେଇଛନ୍ତି ପରିବାର ସହିତ ଆସିବା ପାଇଁ, କ'ଣ କହିବେ? ସେଇଟା ଆମର କାଉନସିଲର କୁହନ୍ତି ଯିଏ ଠିକ୍ ଭାବିଛନ୍ତି, ଗୋଟେ ପ୍ୟାରେଣ୍ଟସର ବି କାଉନସିଲିଂ ହେବା ଦରକାର, ସେ ଡେଟ୍ ଦେଇଛନ୍ତି ଆଗକୁ। ଆଗରୁ 8 ଥର ହେଇଥିଲା, ସେ 8 ଥରରେ କ'ଣ ମାନେ ରହିଥିଲା? ସିଏ ଆସିନଥିଲେ ନା କ'ଣ? ଆପଣ କେତେଥର ଆସିନଥିଲେ, ସିଏ କେତେଥର ଆସିନଥିଲେ, କ'ଣ ରହିଥିଲା 8 ଥର? ନାଇଁ, ସିଏ ହିଁ ଆସିନଥିଲେ, ଆଜି ଆସିଛନ୍ତି ଖାଲି, ଆଉ ଗୋଟେ ଆଗକୁ ଡେଟ୍ ଦେଇଛନ୍ତି ଜୁନ 24। ଆପଣ ଆଜି ଉପସ୍ଥିତ ରହିଛନ୍ତି, ମାମଲାଟା କ'ଣ? ମାମଲାଟା ଡିଭୋର୍ସର ମାମଲାଟା, ଏଇଟା ସେଥିପାଇଁ କାଉନସିଲିଂ ଥିଲା ଆଜି।